सरकार कहते आम गरीब सरकार एवं चाष और चाषीर सरकार आप देखुए राज्यर बर्तमान राज्य जेकोस जिला को जब गोटे समस्या मंडी समस्या और धान अभाव बिक्री ता सहित क्या टोकन मिली से धान दे पारे कौटी चाषी आत्महत्या करेखुए राज्य विभिन्न जिले में विक्षोभ कर जिलापा जरिए दाबीपत्र सब दौंस आज से बड़पा सेवा समवाय समितर चाषी मैंने पखापाखि 200 चाषी आप देखुंत आज जिलापा कार्यालय सम्मुखें से आ दाबीपत्र देवाई कौन रही समस्या कहीं सरकार गोटे कथा कहला बेले गोटे कम कर तो धान कहीं चाषी मैंने पार ना कौन रही समस्या आ जिलापा दाबी कौन रही प्रथम आरंभ कर सर आप सर आप देखुए जो चाष विभिन्न समय ऋण कर धार करज करस करूँगी जिते अमल करमल करी बिक्री करना सरकार कहते आम चाष और चाषीर दुख को बुझुचु चाषीर सुरक्षापी समस्त प्रकार योजना करुचु कहीं चाषी आज कहीं धान दे पार नहीं विभिन्न जगह राजरास्ता बस आपण मैंने आज एटिक आसी जिलापा जाना कौन समस्या रही आप निश्चित भाव में सरकार जो कथा कहते बास्फोट मार्ते प्रकृत पक्षे ग्राउंड लेवल से कमटा होना आज चाषी मानक जो मुख्य समस्या धान टोकन पाई आम बड़पा सेवा समवाय समितर बर्तमान 12,000-15,000 क्विंटल आवश्यक मानने लोक दवापी चाषी टोकन पाई किंतु सेवा समवाय समितर टार्गेट ना सेटा चाषी प्रति वर्ष ये हईराण होती कि सरकार कहते आम चाषी मान सब प्रकार सुविधा सुजोग जगे दौचु कितु बड़पा सेवा समवाय समिति कहीं नुहे सारा बालेश्वर जिले में प्रत्येक सेवा समवाय समिति रेमुना ब्लॉक रे 12 सेवा समवाय समिति रे यही समस्या लोक माने टोकन पाई किंतु टारगेट ना सोसाइटी रे तेणु से आज लोक माने राजा रास्ता को ओल्लै ये दिगरे जदि वर्तमान विधानसभा अच्छी चली ये दिगरे सरकार तुरंत कौन सी पदक्षेप न नियंती टोकन पाई किंतु धान दे पारिबो नै ये कौ भलिया नियम सरकार कर ये चासी को सुविधा सुजोग देवर ये कौ भलिया नियम ये चासी मरणा नीति आज्ञा केन्द्र रे बीजेपी सरकार ओडिशा रे नवीन पटनायक सरकार ये चासी को स्वार्थ देखु नांती ये चासी के से चासो करंती नै ये केवल चासी मरणा सरकार चासी को भात हानि के मरणा नात मारुचंती ए होउ कथा तेणु आप समस्त चाषी किणतु चाषी को धान किणतु ये चाषी को हराण करने व्यवस्था आज्ञा ये धान मंडी के बंद करने व्यवस्था बेपारी मान को मालामाल करने व्यवस्था ये सब तेणु आम आज आसीचु आम विभिन्न प्रकार योजना करीर कथ बुझे फेर कालिया बलिया विभिन्न प्रकार सब हो सब कलापर भी चाषी जो अमल करान दे पारे ये कौ प्रकार नियम चाषी को कौ प्रकार चाषी किसी मिलूनी कालिया मिलूनी कि बलिया मिलूनी चाषी धान भी दे पार नहीं खाली कागज पत्र सरकार चलती किंतु कार्यक्षेत्र रे चाषी पाखे कौन सुविधा ना चाषी कालिया कथा कहले कालिया अध प्रथम देदे किसी किस्ती द्वितीय किस्ती का पाल तुते जो खाऊटिका अवस्था आस कल दस्खत दे मिलूना किस ना कालिया बोलिया एत कोटी टाइम दौचे कि कालिया बोलिया ना के कालिया बोलिया शुणु पांचटा चाषी पाइले आ दसटा पास कालियापाई से देखु धान 45 वर्ष धरी चाष कर 1976 मसीहा सरकार कह सब मंडी खोला रही मंडी खोला हो कौन रोनी जो भाई देखुं क्षोभ जो चाषी जे तार क्षोभ प्रकाश करे कि सरकार कहते गोटे कम कर गोटे टोकन पाई ऑनलाइन जरिया से माने चाष करी कष्ट धार करज करस कर शह शह बस्ता धान बर्तमान मंडी में पड़ रही कह रहा गजा हो गलानी कहते तो कह रि न हुए तो बिक्री न हुए तो सेने विभिन्न प्रकार राजरास्ता को लेबे धर्म गठन करेंगे विक्षोभ करेंगे एभली सारा राज्य रोचे आप कहते पाखापाखि केषी आप बड़पा सेवा समिति केषी बर्तमान अच्छा जे कि धान देवर वंचित होती पखापाखि आमर 300 एभव चाषी रही धान देना 449 जन दे 828 रु नेक्स्ट चाषी समस्त बाकी रही तेणु तो आमर तो मुख्य दाबी आम धानटा किमी आम सरकार किणतु आम से ही कथा दाबी आम कि राजनीति कथा आज्ञा कहूनी आम सादा सीधा चाषी लोक आम शांति प्रिय आमर आम धान सरकार किणतु जदि धान न किणवा तो आम धान कौन करवा तार व्यवस्था करूँ तेणु आम पिला छुआ को आम पाठ पढ़ेबू विभिन्न घर आवश्यकता रही सार दुकान सार पैसा देबू
ମଜୁରୀ ପଇସା ଦେବୁ, ବିଭିନ୍ନ ସମସ୍ୟା ଆମର ରହିଛି। ତେଣୁ ଆମେ ଧାନ ନ ବିକି ପାରିବା, ଆମକୁ ଯଦି ଟାର୍ଗେଟ୍ ନ ଦେବେ ଧାନ ଆମେ କରିବା କ'ଣ? ଟାର୍ଗେଟ୍ କେମିତି ସରିଗଲା? ଯୋଉ ଟାର୍ଗେଟ୍ ଟୋକନ ଯଦି ସେମାନେ ଟୋକନ ଦେଉଛନ୍ତି ତ ଟାର୍ଗେଟ୍ କେମିତି ସରି ହେଉଛି? ଆଜ୍ଞା, ସିଏ ତ ଆପଣ ଯଦି ଏଠି ମୋର ଯାହା ଉଦ୍ବୋଧ ହେଉଛି, ମୁଁ ସେ ସେବା ସମବାୟର ଧାନ କିଣାର ସଦସ୍ୟ ଭାବରେ ମୁଁ ଅନୁଭବ କରୁଛି, ସେଠି କିଛି ବ୍ୟବସ୍ଥାର ପରିବର୍ତ୍ତନ କରିବା ସରକାର ଦରକାର। ଆପଣଙ୍କର ଯଦି କେଉଁ ବ୍ୟବସ୍ଥା କହୁଛି ଆଜ୍ଞା, ଗତ ବର୍ଷ ହେଇଥିଲା 24 ଘଣ୍ଟାର ଟୋକନ ପଳେଇ ଆସୁଥିଲା, ଏବର୍ଷ ବ୍ୟବସ୍ଥା କଲେ ଗୋଟିଏ ମାସ। ଠିକ୍ ଅଛି, ଆମେ ଚାଷୀମାନେ ଧୈର୍ଯ୍ୟ ଦେଲୁ, ଗୋଟିଏ ମାସ ଭିତରେ ଦେବୁ ଟୋକନ ଦେଇଦେଲେ, କିନ୍ତୁ ଟାର୍ଗେଟ୍ ନାହିଁ। ଯେତିକି ଟାର୍ଗେଟ୍ ଦେଲେ ଯେଉଁ ଚାଷୀଙ୍କି ଦେଲେ ସେମାନେ ଧାନ ଦେଇଦେଲେ, ଯେତିକି ଚାଷୀ ରହିଲେ 300ରୁ ଏବଭ୍ ଚାଷୀ ରହିଲେ ସେ ଧାନ ଦେବେ କେମିତି? ଟୋକନ ଦେଇଦେଲେ, ଟାର୍ଗେଟ୍ ତ ନାହିଁ, ଧାନ ନେବ କି? ଆଜ୍ଞା, ଆପଣମାନେ ପ୍ରକୃତ ଚାଷୀ ନା ଚାଷୀ ଡମି ଚାଷୀ? ଆଜ୍ଞା, ସରକାର ଶୁଣନ୍ତୁ, କହୁଛନ୍ତି ଆଜ୍ଞା ଯେଉଁ ଜାଗାରେ ଆପଣମାନେ ଏଭଳି ବିକ୍ଷୋଭ କରୁଛନ୍ତି ଅଲଗା ଜିଲ୍ଲାମାନଙ୍କର, ସେମାନଙ୍କୁ କୁହାଯାଉଛି ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନେ ହେଉଛନ୍ତି ଡମି ଚାଷୀ। ପ୍ରକୃତରେ ଡମି ଚାଷୀ କିଏ, ଆପଣ ପ୍ରକୃତ ଚାଷୀ କିଏ ସେଟା କେମିତି ଜଣାପଡ଼ିବ? ହଁ ଆଜ୍ଞା, ମୁଁ କହୁଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବଡ଼ପାଳ ସେବା ସମବାୟର ମୁଁ ଏକ୍ସ ଡାଇରେକ୍ଟର, ବର୍ତ୍ତମାନର ଧାନ କିଣାର ସଭ୍ୟ ଅଛି, ସରକାରଙ୍କ ପାଖରେ ଯେଉଁ ନିୟମ ଅଛି ସେ ନେଇକି ଆମ 3ଟା ପଞ୍ଚାୟତର ଯେତିକି ଲୋକ ଧାନ ଦେଇନାହାନ୍ତି ତାଙ୍କ ଘର ଘରେ ସ୍କ୍ୱାଡ୍ ପାର୍ଟି ନେଇକି ଇନକ୍ୱାରି କରୁ, ଯଦି ଧାନ ନଥିବ ତାହେଲେ ସେମାନେ ଡମି ଚାଷୀ, ଯଦି ତାଙ୍କ ପାଖରେ ଧାନ ନଥିବ ତାହେଲେ ସେମାନେ ଡମି ଚାଷୀ, ସେମାନେ 420 ମ୍ୟାନ୍, ତାଙ୍କୁ ଯାହା କହିପାରୁ। ଯାହା ପାଖରେ ଧାନ ଥିବ ସେ କ'ଣ ଚାଷୀ ନା? ଯାହା ପାଖରେ ମାନେ ଚାଷୀ, ତାର ଜମି ଅଛି, ଚାଷ କରିଛି, ତା ଘରେ ଧାନ ରଖିଛି, ଆଉ ସେ ଚାଷୀ ନୁହେଁ କ'ଣ? ଧାନ ଅନଲାଇନ୍ କରିଛି ଡମି ଚାଷୀ ବୋଲି କହିଲେ ସରକାର, ନା ଡମି ଡମି ଚାଷୀ ଆଜ୍ଞା ସେମିତି କେହି ନାହାନ୍ତି। ସରକାର ଯେ ଡମି ଚାଷୀ ବୋଲି କହୁଛନ୍ତି, ଯେମାନଙ୍କର ଜମି ପଟା ପାଉତି ଉପରେ ଚାଷୀ ରେଜିଷ୍ଟ୍ରେସନ ହୋଇଛି, ତାପରେ ବି କେମିତି ସେମାନେ କହିପାରୁଛନ୍ତି ଡମି ଚାଷୀ? ସେମାନେ ପାଠ ସାଠ ପଢ଼ିଛନ୍ତି ନା ମୂର୍ଖ ହେଇକି ବସିଛନ୍ତି? କାହିଁକି କହୁଛନ୍ତି ଡମି ଚାଷୀ? କାହିଁକି କହୁଛନ୍ତି? ପ୍ରତିବାଦ କରିବେ ମାନେ କ'ଣ ସରକାର କହିବେ ଡମି ଚାଷୀ ନା? ଜମିରେ ତାଙ୍କର ପଟା ଅଛି, ପଟା ପାଇଲା ପରେ ସେ ପଟା ତ ସରକାରଙ୍କ ପାଖରେ ଅଛି, ସେ ପଟା ମୂଳେ ତ ସରକାର ନିଶ୍ଚିତ ଭାବରେ ଜାଣିପାରୁଥିବେ ଏମାନେ ଚାଷୀ କି ନୁହେଁ। ଡମି ଚାଷୀ ବୋଲି କାହିଁକି କହୁଛନ୍ତି? ସିଏ ଦୋଷ ନେବେନି, ଦୋଷ ଚାଷୀଙ୍କ ମୁଣ୍ଡରେ ଲଦିବେ, ଏଇ କାରଣରୁ କହୁଛନ୍ତି। ଏତେ କଥା ଆମେ ଜାଣିନୁ, ଆମର ଟୋକନ ଅଛି, ସରକାର ସରକାର ଯୋଉ ଟୋକନ ଦେଇଛନ୍ତି ଆମେ ସେଇ ଟୋକନ ହିସାବରେ ସରକାରଙ୍କୁ ଧାନ ଦେବୁ। ଏ ଟୋକନ ଆମେ ଦେଇନୁ, ସରକାର ଦେଇଛନ୍ତି। 50 କ୍ୱିଣ୍ଟାଲ କାହାରି ଅଧିକା ପରାଇନି, କାହାରି 30 କ୍ୱିଣ୍ଟାଲ ଅଛି। କାଲି ଗୋଟେ କାହା ଝିଅର ସଦ୍ଗିଆ ହବ, କାହା ପୁଅ ପାଠ ପଢ଼ିବ, କାହାର ବାହାଘର ଅଛି, ଚାଷୀଟେ ତା ଅମଳ 6 ମାସର ଅମଳକୁ ମାସେ ଭିତରେ ବିକ୍ରି କଲେ ସିଏ ତାର ଗୁଜୁରାଣ ମେଣ୍ଟେଇବ। ଆଜି ଗୋଟେ ଚାଷୀଟେ ତା ହକ୍ ପାଇଁ ଏଠି ଲଢ଼େଇ କରୁଛି, ଏଠି ଯାହା ଚାଲିଛି ମନୋପଲି ସରକାର କରୁଛନ୍ତି କି ଯିଏ ବି କରୁଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଆମେ ଲିଖିତ ଦେଉଛୁ, ଯଦି 4 ଦିନ 5 ଦିନ ଭିତରେ ଆମ ସମସ୍ୟାର ଡାକିକି ଆମକୁ ସମାଧାନ ନ କରନ୍ତି, ସୋସାଇଟିକୁ ଯଦି ଟାର୍ଗେଟ୍ ନ ବଢ଼ାନ୍ତୁ, ଆମେ ଆମର ପିଲା ଛୁଆ ଧରି କିଏ ଟାର୍ଗେଟ୍ ବଢ଼େଇବ? କାହିଁକି ବଢ଼ଉନାହାନ୍ତି? ଏପଟେ ତ ଟୋକନ ପାଇଲେ ଟାର୍ଗେଟ୍ କେମିତି ବଢ଼ିପାରୁନାହିଁ? ମିଲର କିମ୍ବା ସରକାରଙ୍କ କାହାର ସରକାର ହୋଇଛି ସାର୍, ଏଇଟା କାହାର ବଢ଼େଇବେ? ସରକାର ଆମକୁ କହିଲେ ଯେ ତମେ ଅନଲାଇନ୍ କର ଧାନ, ଆମେ ଯାଇକି ସୋସାଇଟିରେ ଅନଲାଇନ୍ କଲୁ। ଅନଲାଇନ୍ କରିସାରିଲା ପରେ ସରକାରଙ୍କ ପାଖରୁ ଯେଉଁ ମେସେଜ୍ ଗଲା ମୋବାଇଲ କି ଏତିକି ଟୋକନ ଅଛି, ସେତିକି ଟୋକନ ଅଛି, ସେ ଟୋକନ ସୋସାଇଟିରେ ବି ଅଛି, କିନ୍ତୁ ଦେଲା ବେଳକୁ ଧାନର ଟାର୍ଗେଟ୍ କମୁଛି। କେମିତି ଟାର୍ଗେଟ୍ କେମିତି ସରି ହେଉଛି? ଟାର୍ଗେଟ୍ ଆଜ୍ଞା ଜିଲ୍ଲାପାଳ ଯେତେବେଳେ ଟୋକନ ଦେଲେ, ଯେତେବେଳେ ଟୋକନ ଦେଲେ ସରକାର କ'ଣ ଜାଣିନଥିଲେ କି ଏତିକି ଟାର୍ଗେଟ୍ ହବ, ଏତିକି ଟୋକନ ଆମେ ଇସ୍ୟୁ କରିବା? ତ କେମିତି ବର୍ତ୍ତମାନ ଟୋକନ ମାନେ ଦେଲା ପରେ ସାର୍, ସରକାରଙ୍କର କଥା ଆମେ ଯେଉଁ ରୁଲ୍ସ ହେଉଛି ସେ ରୁଲ୍ସ ଫଲୋ କରିକି ଆମେ ଆଜ୍ଞା ସାଧାରଣ ଚାଷୀଟି ଆମେ କରୁଛୁ, କିଏ ବନ୍ଦ କରୁଛୁ ସେଟା ତ ଚାଷୀ କେବେ କହିପାରିବେନି, କାହାରିକି ନ ଦେଖିକି ଆମେ ଆମେ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ଜଣାଉଛୁ, ସିଏ ଆମକୁ ଉଚିତ ନ୍ୟାୟ ପ୍ରଦାନ କଲେ ଆମ ଯେ 3 ଖଣ୍ଡ ପଞ୍ଚାୟତର ଯେଉଁ ଚାଷୀମାନେ ସେମାନେ ଉପକୃତ ହେବେ। ଯେଉଁ ଚାଷୀମାନଙ୍କର ଦୁର୍ଦିନ ସମସ୍ୟା କହିଲେ ଆପଣ ଯଦି ସରକାର କ'ଣ କଲେକ୍ଟର କ'ଣ ଯଦି ଯାଇକି ଦେଖିବେ ସେ ବଡ଼ପାଳ କ'ଣ ମନ୍ଦାରପୁର କ'ଣ କଲ୍ୟାଣପୁର ପଞ୍ଚାୟତର ଚାଷୀମାନଙ୍କର ଅବସ୍ଥା କ'ଣ 3 ଖଣ୍ଡ ନଦୀ ଘର ଭିତରେ ବନ୍ୟା ହୁଁ କଥାକୁ ଆସିଲେ ବାଲେଶ୍ୱର ଜିଲ୍ଲାରେ ରେମୁଣା ବ୍ଲକ ଆଗେ ଭାସେ। ସରକାର କ'ଣ ଜାଣନ୍ତିନି ନା ଜିଲ୍ଲାପାଳ କ'ଣ ଜାଣନ୍ତିନି? ଚାଷୀମାନେ ଏତେ ଦୁଃଖ କଷ୍ଟ ସହିସାରିକି ଯେଉଁ ଚାଷ ସେମାନେ ମୁଠେ ତାଙ୍କ ଅମଳ କରି ରଖିଛନ୍ତି, ଆଜି ବେପାରୀମାନଙ୍କୁ 1000 ଟଙ୍କାର ଦେଉଛନ୍ତି ଆଜ୍ଞା। ଚାଷ ଯେତେବେଳେ କରୁଛନ୍ତି ତାଙ୍କ ଗୁଜୁରାଣ ପାଇଁ ସଉଦାଟେ ଖାଇବ, ଛୁଆର ଟ୍ୟୁସନ ପଇସା, ମେଡିସିନ, ସାର ଦୋକାନରେ ପଇସା ଦେବ, ଟ୍ରାକ୍ଟର ବାଲାକୁ ହଳ ପଇସା ଦେବ, ନିଜର ଲୋନ୍ ପଇସା ସୁଝିବ, ନିଜର ଲୋନ୍ ପଇସା ସୁଝିବ, ସେତିକି ବି ଚାଷୀ କରିପାରୁନାହାନ୍ତି। ୟା ପରେ ଚାଷୀ ଆତ୍ମାହୁତି ଦେବେ।
ଚାଷୀ ଆତ୍ମହତ୍ୟା ଏବେ ଦେଖନ୍ତୁ ଏତେ କଥା କହିଲା ଚାଷୀ ଆତ୍ମହତ୍ୟା ଯିବା ପାଇଁ କଥା କହିଲାଣି କିଛି ଦିନ ତଳେ ଦେଖିବେ ଚାଷୀ ଜଣେ ଧାରଣା ଦଉଥିଲା ବେଳେ ଏଇ ହକ୍ ପାଇଁ ତାଙ୍କର ମଧ୍ୟ ହୃଦଘାତରେ ମଧ୍ୟ ମୃତ୍ୟୁ ହେଇଥିଲା ପ୍ରକୃତରେ ଏ ଯୋଉ ଘଟଣା ହଉଛି ଟୋକନ ଦଉଛନ୍ତି ଟାର୍ଗେଟ୍ ଦଉଛନ୍ତି ହଠାତ୍ ଟାର୍ଗେଟ୍ କମିଯାଉଛି ଏହା ପଛରେ କାହାର ହାତ ରହୁଛି ମୁଁ ଭାବୁଛି ଏଇଟା ମିଲର ଆଉ ସରକାରଙ୍କ ଭିତରେ ବି ମିଲି ଭଗତ ମାନେ ରହୁଛି ମଧୁଚନ୍ଦ୍ରିକା ରହୁଛି ଏଇଟା ନିଶ୍ଚିନ୍ତ ହବାର କଥା ତାପରେ ଆପଣ କହିଲେ ଯେ ଡୋମି ଚାଷୀ ସେ ଦୁଇମହଲା ତିନିମହଲା ଆମେ କହୁନୁ ଆମେ କହୁନୁ ଯିଏ ବି କହୁଛନ୍ତି ସେ ଦୁଇମହଲା ତିନିମହଲାରେ କହୁଛନ୍ତି ସତ୍ସାହସ ଯଦି ଅଛି ଏଇଠି ଆସିକି ପ୍ରୁଫ୍ କରନ୍ତୁ ଏମାନେ ଡୋମି ଚାଷୀ ବୋଲି ସେ ତା ସମୁଦ୍ର ମୁଁ ଚାଷୀ ଜଣେ ମୋର କୁକ ନମ୍ବର 801 ଦୁଇଟା କୁକ ନମ୍ବର ମୁଁ ଜାନୁଆରୀ 11 ତାରିଖ କରିଥିଲି ସିରିଏଲ କିନ୍ତୁ ସରକାର କ'ଣ କଲେ 801 ଆଗେ ପଡ଼ିଦେଲେ 6 କୁଇଣ୍ଟାଲ 800 କୁକୁନ ପହଞ୍ଚିଲେ 1 ମାର୍ଚ୍ଚ ଇଆଡ଼େ ନିୟମ କରିଛନ୍ତି କ'ଣ ନା ଯିଏ ଦେବ ଥରେ ଦେବ ଆଜ୍ଞା ମୁଁ ଆଜ୍ଞା ଥରେ ଧାନ ଦେଇପାରୁନି ମୁଁ 6 କୁଇଣ୍ଟାଲ ଦେମି ନା 50 କୁଇଣ୍ଟାଲ ଦେମି ଏ କଥା କି ସିଓସଙ୍କୁ କହିନି ମୁଁ ସାର୍ ମୋର ତ ଏହା ହେଇଛି ସରକାର କୁକୁନ ଦେଇଛି ଆପଣ ଚେଞ୍ଜ କରିଦିଅନ୍ତୁ ନା ଏଠି ହେଇପାରିବନି ତାହେଲେ ତୁମେ ବସ କ'ଣ ପାଇଁ ଏଠି ଖାଲି ମାଗଣା ଦରମା ନା ବସ ଆପଣ ଦେଖୁଥିଲେ ରେମଣା ବଡ଼ପାଳ ସେବା ସମବାୟ ସମିତିର ଯେଉଁ ଚାଷୀମାନେ ଆସିଥିଲେ ସେମାନଙ୍କର ଯେଉଁ କ୍ଷୋଭ ଆପଣ ଦେଖୁଥିଲେ ସେମାନେ କହୁଥିଲେ ଯେ କି ସରକାର ଯେଉଁ ହିସାବରେ ନୀତି ନିୟମ ଲାଗୁ କଲେ ସେହି ନୀତି ନିୟମ ହିସାବରେ ସେମାନେ ଟୋକନ୍ କଲେ ଟୋକନ୍ ପାଇଲେ ଟାର୍ଗେଟ୍ ଦିଆଗଲା ହେଲେ ପାଖାପାଖି 439 ଜଣ ଚାଷୀ ବର୍ତ୍ତମାନ ଧାନ ନ ଦେଇପାରିକି ହନ୍ତସନ୍ତ ହେଉଛନ୍ତି ବିଭିନ୍ନ ସମୟରେ ସେମାନେ ସିଏସଙ୍କ ଠାରୁ ଆରମ୍ଭ କରି ଯେଉଁ ପଞ୍ଚାୟତର ସେକ୍ରେଟାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଜଣାଇଛନ୍ତି କିନ୍ତୁ ସେମାନଙ୍କ ଧାନ ବର୍ତ୍ତମାନ ଉଠିପାରୁନାହିଁ ଯାହାକୁ ନେଇ ସେମାନେ ବର୍ତ୍ତମାନ ସନ୍ଦେହ କି ଆମର ଧାନ ଉଠିବ କି ନାହିଁ ଋଣ କରି କରଜ ଧାର ଉଦ୍ଧାର କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ଋଣ ଶୁଝିପାରିବ କି ନାହିଁ ଏହାକୁ ନେଇ ସେମାନେ ବର୍ତ୍ତମାନ ସନ୍ଦେହରେ ତ ଏଥିପାଇଁ ସେମାନେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଯେ ଜିଲ୍ଲାପାଳ ମହୋଦୟ ତାଙ୍କର ଏ ବିଷୟରେ ତୁରନ୍ତ ସମାଧାନ କରନ୍ତୁ ଏବଂ ସେମାନଙ୍କ ଧାନ କିଭଳି ଭାବେ ବିକ୍ରି ହେବ ସେ ନେଇ ପଦକ୍ଷେପ ନିଅନ୍ତୁ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍